ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ଜୁଲାଇ ମାସ 8 ତାରିଖ ଶନିବାର, ଦିଲ୍ଲୀ ସରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଷାଢ଼ ମାସ 24 ଦିନ, ଚାନ୍ଦ୍ରମତେ ଶ୍ରାବଣ କୃଷ୍ଣପକ୍ଷ ଷଷ୍ଠୀ ତିଥି, ରାତ୍ରି 12 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 5 ଘଣ୍ଟା 15 ମିନିଟ, ମିଥୁନ ଲଗ୍ନ 3 ଦଣ୍ଡ 55 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 6 ଘଣ୍ଟା 24 ମିନିଟ, ଧନୁ ଲଗ୍ନ 3 ଦଣ୍ଡ 46 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଅପରାହ୍ନ 5 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବ ଭାଦ୍ର ନକ୍ଷତ୍ର ରାତ୍ରି 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ନରଗଣ, ଅପରାହ୍ନ 5 ଘଣ୍ଟା 51 ମିନିଟ ଗତେ ମୀନ ରାଶି ବିପ୍ରବର୍ଣ୍ଣ ନରଗଣ। ଆଜି ମୃତ ବ୍ୟକ୍ତିର 2 ପାଦ ପୁଷ୍କର ଦୋଷ, ରାତ୍ରି 11 ଘଣ୍ଟା 30 ମିନିଟ ଗତେ 1 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 12 ଘଣ୍ଟା 25 ମିନିଟ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନିମ୍ବ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 2 ଘଣ୍ଟା 26 ମିନିଟ ଗତେ 3 ଘଣ୍ଟା 49 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 7 ମିନିଟ ଗତେ 7 ଘଣ୍ଟା 50 ମିନିଟ ମଧ୍ୟେ, ରାତ୍ରି 11 ଘଣ୍ଟା 23 ମିନିଟ ଗତେ 1 ଘଣ୍ଟା 36 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 1 ମିନିଟ ଗତେ 5 ଘଣ୍ଟା 16 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 9 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 40 ମିନିଟ ଗତେ 12 ଘଣ୍ଟା 18 ମିନିଟ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 6 ଘଣ୍ଟା 54 ମିନିଟ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 45 ମିନିଟ ଗତେ 6 ଘଣ୍ଟା 24 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 29 ମିନିଟ ଗତେ 3 ଘଣ୍ଟା 9 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 9 ଘଣ୍ଟା 31 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 49 ମିନିଟ ଗତେ 5 ଘଣ୍ଟା 16 ମିନିଟ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ଅପରାହ୍ନ 5 ଘଣ୍ଟା 51 ମିନିଟ ମଧ୍ୟେ ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ବୃଷ ରାଶି ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଶୁଭଫଳ ପ୍ରଦାନ କରିବେ, 11 ଚନ୍ଦ୍ର ଶୁଭ। ଆପଣ ଆଜି ଜଗତ ଜିତା ହୋଇଯିବେ। ଆପଣଙ୍କ ଶରୀର ଓ ମନ ମଧ୍ୟରେ ଅହେତୁକ ଶକ୍ତି ସଞ୍ଚାର ହେବ।
ଆପଣ ଯାହା ଚାହିଁବେ ତାହା କରିପାରିବେ। ଯେଉଁମାନେ ଆପଣଙ୍କୁ ଶତ୍ରୁ ଭାବୁଥିଲେ ସେମାନେ ମିତ୍ର ହୋଇଯିବେ। ବହୁଦିନର ଆଶା ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କାମ ହାସଲ କରି ପ୍ରଶଂସା ପାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦ୍ୱିତୀୟ ସ୍ଥାନରେ ରବିଗୋଚର ଭ୍ରମଣ କରୁଛନ୍ତି, ମାସର ଶେଷାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ଆଜି ଯେକୌଣସି ଉପାୟରେ ଅର୍ଥ ପ୍ରାପ୍ତି ହେବ। ଆୟବ୍ୟୟ ପ୍ରାୟତଃ ସମାନ ରହିବ। ଯେଉଁମାନଙ୍କ ସହ ଭୁଲ ବୁଝାମଣାରୁ ଶତ୍ରୁତା ଦେଖାଦେଇଥିଲା ସେମାନେ ଠିକ୍ କେଉଁଟା ବୁଝିପାରି ଆପଣଙ୍କୁ ସହଯୋଗ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅପରାହ୍ନ ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଶୁଭ। ଜନ୍ମ ରବିଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ସର୍ବଦା ଚିନ୍ତାରେ ରହିବେ, କ'ଣ କରିବି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ରକୁ ଅନ୍ତର ମଧ୍ୟରେ ଭଜି ହେଉଥିବେ। ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେବ ନାହିଁ। ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେବ, ସମୟେ ସମୟେ କ୍ରୋଧଜାତ ହେବ। ଯାନବାହନ ଦୁର୍ଘଟଣାକୁ ଏଡ଼ାଇ ଦେଇ ହୋଇନପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ର ଓ ଦ୍ୱାଦଶ ସ୍ଥାନରେ ରବିଗୋଚର ଭ୍ରମଣ କରୁଛନ୍ତି। ଆଜି ଅତି ଅଶୁଭ ଫଳ ମିଳିବ। ବନ୍ଧୁମାନେ ଶତ୍ରୁ ସାଜି ଆପଣଙ୍କର ବହୁ କ୍ଷତି ପହଞ୍ଚାଇବେ। ଆପଣଙ୍କୁ କେହି ହେଲେ ସହଯୋଗ କରିବେ ନାହିଁ, ସମସ୍ତେ ଆପଣଙ୍କର ନିନ୍ଦାଗାନ କରିବେ। ମାନସିକତା ଦୁର୍ଘଟଣା ମିଳିପାରେ, ଯାନବାହନ ଦୁର୍ଘଟଣା ହୋଇପାରେ, ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଏକାଦଶ ରବି ଶୁଭ। ଆଜି ବିଦେଶରୁ ଧନଲାଭର ସୁଯୋଗ ମିଳିବ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ହାତ ମିଳାଇ ଚାଲିବେ। ନିସନ୍ତାନ ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତିର ସମ୍ଭାବନା ଅଛି। ଘାତବାର ସକାଶେ ଶୁଭ ଫଳରେ ବ୍ୟତିକ୍ରମ ଘଟିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ରବିଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ଚନ୍ଦ୍ର ଶୁଭ, କିନ୍ତୁ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ମିଳିବ। ଘାତ ବାର ଅଶୁଭ। ଆଜି ଯେଉଁ କାର୍ଯ୍ୟ କରିବେ ତାହା ସହଜରେ ପୂରଣ କରିପାରିବେ। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ଆପଣଙ୍କର ନିନ୍ଦୁକମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। କୌଣସି ଯୋଜନା ତାଙ୍କର ସଫଳ ହେବ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ମାସର ଶେଷାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ଯେଉଁ ଶତ୍ରୁମାନେ କଳ କୌଶଳ କରି ବିପଦରେ ପକାଉଥିବେ ସେମାନେ ହତୋତ୍ସାହ ହୋଇ ଭୟଙ୍କର ରୂପ ଧାରଣ କରିବେ। ତଥାପି ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ବିପଦରେ ପକାଇପାରିବେ ନାହିଁ। ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଏହା ଆପଣଙ୍କ ସକାଶେ ଅତି ଅଶୁଭ ଫଳ ମିଳିବ। ଚତୁର୍ଥ ଚନ୍ଦ୍ର ଅଶୁଭ। ଆଜି ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ, ଉଚ୍ଚ ସ୍ଥାନରୁ ପତନ ହୋଇପାରେ, ମୁଣ୍ଡ ଓ ପାଦରେ ପୀଡ଼ା ଭୋଗିବେ। ମନ ମଧ୍ୟରେ ଅତ୍ୟଧିକ କ୍ରୋଧଭାବ ଆସିବା ଦ୍ୱାରା
हिताहित ज्ञान भूली जिबे मानसिक अशांति भोगिबे शरीर असुस्थ रहिबो राशि चक्रर नवम राशि धनु राशि आज धनु राशि जन्मित व्यक्ति मानक सकाशे सप्तम रवि गोचर रे भ्रमण करुछंती अशुभ फल प्रदान करिबे आज निजे किछि दोष न करी मध्य अन्य मानक ठारु अपमान पाइबे से माने आपणंकु दोषारोप करिबे आपणंकर हठात रोग माड़ी बसिबो तृतीय चंद्र अन्य ग्रह द्वारा बाधा प्राप्त अछंती शुभ फल कम मिलिबो अचानक केउठारु धन प्राप्तिर संवाद मिलिबो मनरे साहस आसी जीव राशि चक्रर दशम राशि मकर राशि आज मकर राशि जन्मित व्यक्ति मानक सकाशे द्वितीय चंद्र गोचर रे भ्रमण करुथिबारु आज आपण जहा चाहिबे ताहा करी न पारिबारु समालोचित हेबे प्रत्येक कार्य करिबा पूर्वरु भल भाबरे विचार विमर्श करी कार्य करंतु नचे अजथा विवादरे फसी जाई बहु धनहानि होई पारे षष्ठ स्थान रे रवि गोचर भ्रमण करुछंती एहार फल स्वरूप आपणंकर पर्याप्त परिमाणर व्यवसायरु अर्थ मिलिबो राशि चक्रर एकादश राशि कुंभ राशि आज कुंभ राशि जन्मित व्यक्ति मानक सकाशे जन्मचंद्र बाधा प्राप्त अछंती शुभ फल प्रदान करि पारिबे नाही पंचम रवि मासर शेषार्धरे शुभ फल प्रदान करंती किंतु अन्य ग्रह द्वारा बाधा प्राप्त अछंती आज आपणंक परिवार मध्यरे संतान मानंकर शरीर असुस्थ रहि पारे आपण पूर्वरु करितिबा केसर तारीख घुंची जाई पारे जहाद्वारा कि आपणंकर मंगल हेब राशि चक्रर द्वादश बा शेष राशि मीन राशि आज मीन राशि जन्मित व्यक्ति मानंक सकाशे घात चंद्र भोग हेउथिबारु अशुभ फल मिलिब चतुर्थ रवि अशुभ परिवार मध्यरे केही आपणंकु सहयोग करिबे नाही बंधु माने सर्वदा विरोध करिबे जेउ कार्य करिबाकु चाहिबे तहिरे व्यर्थता देखा देव परिवार मध्यरे अशांति घटि आसीबा कारणरु आपणंकर बहु क्षति हेबो जानवाहन दुर्घटना घटी शरीर रे आघात लागी पारे।